नमस्कार, आपण देखुछन्ति फोकस पॉइंट मु जागृति महंती। विश्वर सबुठ बड़ भेटघाट पई सिंगापुर रे राजनीति को नै रास्ता जाए सबो किछि प्रस्तुत होई सारिछि। सिंगापुर शहर रो सबो स्थान रे एबे छाई जाइछन्ति ट्रम्प एवं उन। आमे कहुछु आसंता काली सिंगापुर रे हेबाकु थिबा बहु चर्चित एवं बहु प्रतीक्षित साक्षात्कार कथा सारा विश्व सेई समय को अपेक्षा करिछि जेतेबेले हेबो अमेरिका राष्ट्रपति डोनाल्ड ट्रम्प एवं उत्तर कोरिया शासक किम जन उन को भेट। ଶତ୍ରୁ ବନ୍ଧୁ ହୋଇ ମଲ୍ ବୁଲିବାକୁ ବାହାରିଛନ୍ତି। ମଲ୍ରେ ଟ୍ରମ୍ପ ଓ ଉନ୍ଙ୍କୁ ଦେଖି ସମସ୍ତେ ଚକିତ। ଫଟୋ ଓ ଭିଡିଓ କରିବା ପାଇଁ ପ୍ରତିଯୋଗିତା। କିଛିଦିନ ତଳେ ପରମାଣୁ ବୋମା ବଟନ୍ର ଶକ୍ତି ଓ ପରସ୍ପରର ଦେଶକୁ ନଷ୍ଟ କରିଦେବାର ଧମକ ଦେଉଥିବା ଏ ଦୁଇ ନେତାଙ୍କ ଉପରେ ଏବେ ରହିଛି ସାରା ବିଶ୍ୱର ନଜର। କିନ୍ତୁ ଏ ଦୁଇ ନେତା ବିନା କୌଣସି ଟେନସନ୍ରେ ମଲ୍ରେ ବୁଲୁଛନ୍ତି, ହେଲୋହାଇ କରୁଛନ୍ତି, ଲୋକଙ୍କ ସହ ଫଟୋ ବି ଉଠାଉଛନ୍ତି। ଏତିକି ନୁହେଁ, ପୁରା ସିଙ୍ଗାପୁରରେ ଏବେ ଏ ଦୁହିଁଙ୍କ ନାଁ ହିଁ ଶୁଣାଯାଉଛି। ସ୍ପେଶାଲ ବର୍ଗର, ସ୍ପେଶାଲ ୱାଇନ୍, ସ୍ପେଶାଲ ଫୁଡ୍, ଆହୁରି କେତେ କ'ଣ ବିକ୍ରି ହେଉଛି। ସିଙ୍ଗାପୁରରେ ରାଜନୀତିର ଦୁଇ ମହାଯୋଦ୍ଧା ଗୋଟିଏ ପଟେ ଭେଟଘାଟର ମହାଗାଥା ଲେଖିବାକୁ ପ୍ରସ୍ତୁତି କରୁଛନ୍ତି, ଅନ୍ୟପଟେ ସିଙ୍ଗାପୁରର ରାସ୍ତା ସବୁଠୁ ବଡ଼ ସାକ୍ଷାତକାରର ପ୍ରମୋସନ କରିବାରେ ବ୍ୟସ୍ତ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆର ସୁପ୍ରିମ୍ ନେତା କିମ୍ ଜଙ୍ଗ ଉନ୍ଙ୍କ ଏ ଦୁଇ ଡୁପ୍ଲିକେଟ୍ ଏହି ପ୍ରମୋସନ ପାଇଁ କାମ କରୁଛନ୍ତି। ପ୍ରମୋସନ ଭିତରେ ଏହି ଐତିହାସିକ ଭେଟଘାଟ ପଛରେ କିଛି ରୋଚକ କଥା ବି ଅଛି। ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା ଓ ଛୋଟ ଦେଶ ଉତ୍ତର କୋରିଆ, 71 ବର୍ଷର ରାଷ୍ଟ୍ରପତି, 34 ବର୍ଷର କିମ୍ ଜଙ୍ଗ ଉନ୍, 135 କୋଟିର ମୋଟ ଖର୍ଚ୍ଚରୁ କେବଳ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି 50 କୋଟିରୁ ଅଧିକ। ଏହି ସାକ୍ଷାତକାରକୁ କଭର କରିବେ ବିଶ୍ୱର 3000 ସାମ୍ବାଦିକ। ଦକ୍ଷିଣ କୋରିଆର ସମ୍ବାଦପତ୍ର ଜୁନଗାଙ୍ଗ ଇଲବୋ ଦାବି କରିଛି ଯେ ପରମାଣୁ ନିରସ୍ତ୍ରୀକରଣ ଓ ଶାନ୍ତି ବାର୍ତ୍ତା ପାଇଁ ଯଦି ସିଙ୍ଗାପୁରର ବୈଠକ ସଫଳ ହୁଏ ତେବେ ଟ୍ରମ୍ପ ଓ କିମ୍ଙ୍କ ଦ୍ୱିତୀୟ ସାକ୍ଷାତକାର ଜୁଲାଇରେ ପୋଙ୍ଗ୍ୟାଙ୍ଗରେ ଏବଂ ତୃତୀୟ ସାକ୍ଷାତକାର ସେପ୍ଟେମ୍ବରରେ ୱାଶିଂଟନରେ ହୋଇପାରେ। ସାକ୍ଷାତକାର ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟ ସଙ୍କେତ ଦେଇଛି ଯେ ଏହି ସାକ୍ଷାତକାର ସମୟରେ ଗୋଟିଏ ବଡ଼ ଘୋଷଣା କରିପାରନ୍ତି ଟ୍ରମ୍ପ। ସ୍ପେଶାଲ ମିଟିଂ ପାଇଁ ସିଙ୍ଗାପୁର ହୋଇଯାଇଛି ସ୍ପେଶାଲ ଜୋନ୍, ଆଉ ଏହି ଐତିହାସିକ ସାକ୍ଷାତକାର ପାଇଁ ଆୟୋଜନ ବି କରାଯାଇଛି ସ୍ୱତନ୍ତ୍ର। G7 ସମ୍ମିଳନୀ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍କୁ ନେଇ ସୃଷ୍ଟି ହୋଇଛି ହଇଚଇ। ଟ୍ରୁଡୋଙ୍କ ଉପରେ ଟ୍ରମ୍ପ ଯେଉଁ ମନ୍ତବ୍ୟ ଦେଇଥିଲେ ତାହା ଫଳରେ ଏବେ ଆମେରିକା ୟୁରୋପରେ ଟ୍ରେଡ୍ ୱାର୍ ସୃଷ୍ଟି ହେବା ସହିତ ଭାରତରେ ବି ବ୍ୟବସାୟିକ କ୍ଷେତ୍ର ଉପରେ ପ୍ରଭାବ ପଡ଼ିପାରେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁଠୁ ବଡ଼ ସାକ୍ଷାତକାର ମହାଗାଥା ଲେଖିବାକୁ ପହଞ୍ଚି ସାରିଛନ୍ତି ସିଙ୍ଗାପୁରରେ। କିନ୍ତୁ ତାଙ୍କର ଲେଖିବା ଅଭ୍ୟାସ ଫଳରେ ଅନେକ ସମୟରେ ବୟାନ କମ୍, ଅଧିକ ହୁଏ ହଙ୍ଗାମା। କାନାଡ଼ାର କ୍ୟୁବେକ୍ ସହରରେ G7 ସମ୍ମିଳନୀ ପରେ ଟ୍ରମ୍ପଙ୍କର ଟ୍ୱିଟ୍କୁ ନେଇ ହେଉଛି ଜୋରଦାର ହଙ୍ଗାମା। ଏହାଫଳରେ ଅଗ୍ରଣୀ ଔଦ୍ୟୋଗିକ ଅର୍ଥବ୍ୟବସ୍ଥା ସମୂହ G7ର ସଦସ୍ୟ ଦେଶଙ୍କ ଭିତରେ ଆରମ୍ଭ ହୋଇଯାଇଛି ବଡ଼ ତର୍କ, ଆଉ ଏବେ ଏହା ଆମେରିକା ୟୁରୋପ ମଧ୍ୟରେ ଟ୍ରେଡ୍ ୱାର୍ର ରୂପ ବି ନେବାରେ ଲାଗିଛି। G7 ସମ୍ମିଳନୀ ପରେ ଜାରି ବୟାନକୁ ଖାରଜ କଲେ ଟ୍ରମ୍ପ। ସିଙ୍ଗାପୁର ଗସ୍ତ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସିରିଜ୍ ଟ୍ୱିଟ୍ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ କହିଲେ ବେଇମାନ ଓ ଦୁର୍ବଳ ବ୍ୟକ୍ତି। ଟ୍ରମ୍ପଙ୍କ ଟ୍ୱିଟ୍ ନେଇ ୟୁରୋପୀୟ ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଜର୍ମାନର ବିଦେଶ ମନ୍ତ୍ରୀ କହିଛନ୍ତି ଟ୍ରମ୍ପ ୟୁରୋପ ସହ ଆମେରିକାର ସମ୍ପର୍କ ନଷ୍ଟ କରିଛନ୍ତି। ସେପଟେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରୋନ୍ଙ୍କ ଅଫିସରୁ କୁହାଯାଇଛି ଯେ ଟ୍ରମ୍ପଙ୍କ ଟ୍ୱିଟ୍ ଅସଙ୍ଗତିକୁ ଦର୍ଶାଉଛି। ଟ୍ରୁଡୋଙ୍କ ଅଫିସ ତରଫରୁ ବି କୁହାଯାଇଛି ଯେ ସାର୍ବଜନିକ ଓ ବ୍ୟକ୍ତିଗତ ସ୍ତରରେ ଟ୍ରମ୍ପଙ୍କ ସହ ଟ୍ରୁଡୋଙ୍କ ଆଲୋଚନା ହେଉ। ହ୍ୱାଇଟ୍ ହାଉସ୍ର ଆର୍ଥିକ ପରାମର୍ଶଦାତା ଲେରି କୁଦ୍ଲୋବ୍ କହିଛନ୍ତି କାନାଡ଼ାର ପ୍ରଧାନମନ୍ତ୍ରୀ ଟ୍ରୁଡୋ G7 ସମ୍ମିଳନୀରେ ଆମ ପିଠିରେ ଛୁରୀ ଭୁଷିଛନ୍ତି। କାନାଡ଼ାରେ ଭାରତର ଆମଦାନୀ ଦରକୁ ନେଇ ଟ୍ରମ୍ପ କରିଛନ୍ତି ଜୋରଦାର ଆକ୍ରମଣ। କହିଛନ୍ତି ଏହା କେବଳ G7ର କଥା ନୁହେଁ, ମୋର କହିବା ଅର୍ଥ ଆମ ପାଖରେ ଭାରତ ଅଛି ଯେଉଁଠି କିଛି ମୂଲ୍ୟ 100%, ଆଉ ଆମେ କିଛି ବି ନେଉନାହୁଁ। ଆମେ ଏମିତି କରିପାରିବୁ ନାହିଁ, ଆମେ ଏମିତି ଯେ ଯାହାକୁ ଯିଏ କେହି ବି ଲୁଟୁଛି। ଏବେ ଆପଣଙ୍କୁ କହୁଛୁ କ'ଣ ଏ ପୁରା ଘଟଣା ଆଉ କେଉଁଠୁ ଆରମ୍ଭ ହେଲା ଏ ଘଟଣାକ୍ରମ। ଆମେରିକା ୟୁରୋପୀୟ ୟୁନିଅନ୍, କାନାଡ଼ା ଓ ମେକ୍ସିକୋରୁ ଷ୍ଟିଲ୍ ଓ ଆଲୁମିନିୟମ ଆମଦାନୀ ଉପରେ ଟ୍ୟାକ୍ସ ଲଗାଇଲା। ଏହା ବଦଳରେ କାନାଡ଼ା ଆମେରିକୀୟ ଡାଏରି ଓ ଅନ୍ୟ ଉତ୍ପାଦ ଉପରେ ସୀମା ଶୁଳ୍କ ଲଗାଇବାକୁ ପ୍ରସ୍ତୁତି କଲା, ଯାହାପରେ ଆରମ୍ଭ ହେଲା ଏ ବୟାନବାଜି। ସିଙ୍ଗାପୁର ଅଭିମୁଖେ ନିଜ ବିମାନରେ ବସିବା କ୍ଷଣି ଟ୍ରୁଡୋଙ୍କୁ ନେଇ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କଲେ ଟ୍ରମ୍ପ।
ଆଉ G7 ବୈଠକରେ ଟ୍ରୁଡୋଙ୍କ ହାବଭାବକୁ ଚାପଗ୍ରସ୍ତ ହେବାର ନାଟକ ବୋଲି କହିଲେ। ଟ୍ରୁଡୋଙ୍କ ହାବଭାବକୁ ଟ୍ରମ୍ପ କେମିତି ଏତେ ବୁଝିପାରିଲେ ତାହା ତ ସେ ହିଁ ଜାଣିଥିବେ, କିନ୍ତୁ ତାଙ୍କର ଏହି ଚିନ୍ତାଧାରା ୟୁରୋପ ଓ ଆମେରିକା ମଧ୍ୟରେ ବ୍ୟବସାୟିକ ବୁଝାମଣାରେ ଟେନସନ୍ ବଢ଼ାଇଦେବ ନିଶ୍ଚୟ। ଏଥିସହ ଆମଦାନୀ ଦରକୁ ନେଇ ଭାରତରେ ବ୍ୟବସାୟିକ ପରିବେଶ ଉପରେ ମଧ୍ୟ ପଡ଼ିପାରେ ପ୍ରଭାବ। ପ୍ରଶାସନିକ ବ୍ୟବସ୍ଥାରେ ଲାଟେରାଲ ଏଣ୍ଟ୍ରି ସମ୍ପର୍କିତ ମୋଦି ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ ହୋଇଛି। ପ୍ରତିବାଦର ସ୍ୱର ଉଠାଇଛନ୍ତି ବିରୋଧୀ ଦଳ କଂଗ୍ରେସ, ସିପିଏମ୍ ଏବଂ ଆର୍ଜେଡି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ ବିଜେପି ଏବଂ ଆର୍ଏସ୍ଏସ୍ ଲୋକଙ୍କୁ ଥଇଥାନ କରିବାକୁ ଏହା ଏକ ଉଦ୍ୟମ ମାତ୍ର। ସରକାରୀ କ୍ଷେତ୍ରରେ ଯଦି ଘରୋଇ ଅଧିକାରୀ ଆଇଏଏସ୍ ମାନ୍ୟତା ପାଇପାରିବେ ତାହେଲେ ବିନା ଭୋଟ୍ରେ ମଧ୍ୟ ଜଣେ ପ୍ରଧାନମନ୍ତ୍ରୀ ହେବା ସମ୍ଭବ ବୋଲି କଂଗ୍ରେସ କହିଛି। ପ୍ରଶାସନିକ ବ୍ୟବସ୍ଥାରେ ଲାଟେରାଲ ଏଣ୍ଟ୍ରି ସମ୍ପର୍କିତ ମୋଦି ସରକାରଙ୍କ ନିଷ୍ପତ୍ତି ବିରୋଧରେ ଉଠିଛି ପ୍ରତିବାଦର ସ୍ୱର। ସରକାରଙ୍କ ନୂଆ ନିୟମ ଅନୁସାରେ ୟୁପିଏସ୍ସି ପରୀକ୍ଷା ପାସ୍ ବିନା ହିଁ ଜଣେ ବିଭିନ୍ନ ସରକାରୀ କ୍ଷେତ୍ରରେ ଉଚ୍ଚ ପଦବୀରେ ରହିପାରିବେ, ମାନେ ଘରୋଇ କ୍ଷେତ୍ରର ବରିଷ୍ଠ ଅଧିକାରୀ ଏବେ ବାବୁ ହୋଇପାରିବେ। ଜରୁରୀ ନୁହେଁ ସେ ୟୁପିଏସ୍ସି ପାସ୍ କରିଥିବେ। ନିକଟରେ ସରକାର ବିଭିନ୍ନ ବିଭାଗରେ 10ଟି ଜଏଣ୍ଟ ସେକ୍ରେଟାରୀ ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରିଛନ୍ତି, କିନ୍ତୁ ବିରୋଧୀ ମୋଦି ସରକାରଙ୍କ ଏ ପଦକ୍ଷେପକୁ ନେଇ ପ୍ରଶ୍ନ କରିଛନ୍ତି। କେତେକ ଅଭିଯୋଗ କରିଛନ୍ତି ଯେ ବିଜେପି ଓ ଆର୍ଏସ୍ଏସ୍ର ଲୋକଙ୍କୁ ପ୍ରଶାସନିକ ସେବାରେ ଥଇଥାନ କରିବାକୁ ଏହା ଏକ ଚାଲ। ମୁଁ ସମଝତା ହୁଁ କି ଜଲ୍ଦବାଜି ମେଁ ନିର୍ଣ୍ଣୟ ଲିଆ ଗୟା ଔର ୟା ଫିର ବହୁତ ସୋଚ ସମଝ କେ କିଆ ଗୟା। ସୋଚ ସମଝ କେ ଇସଲିଏ କି ଇସକେ ମାଧ୍ୟମ ସେ ଯୋ ଆର୍ଏସ୍ଏସ୍ ସେ ଜୁଡ଼େ ହୁଏ ଲୋକ ହେଁ, ଭାରତୀୟ ଜନତା ପାର୍ଟି ସେ ଜୁଡ଼େ ହୁଏ ଲୋକ ହେଁ, ଇନକେ ଯୋ ଖାସ ଖାସ ଲୋକ ହେଁ, ମୁକେଶ ଅମ୍ବାନୀ ହେ, ଅଡାନୀ ହେ, ଉନକେ ଲୋକ ଅପନେ ଲୋକ ଓ ସରକାର ମେ ଅନ୍ଦର ପ୍ରବେଶ କରି ଯାଏଗେ ଓର ସରକାର କେ ଯୋ ନିର୍ଣ୍ଣୟ ହେ ଉସକୋ ସିଧେ ସିଧେ ପ୍ରଭାବିତ କରେଗେ। ଭାରତୀୟ ଜନତା ପାର୍ଟି ଇନ୍ସକେ ଜରିଏ ଅଗର ଅପନେ ବିଚାରଧାରା କେ ଲୋକଙ୍କୁ, ଅପନେ ସଂଗଠନ କେ ଲୋକଙ୍କୁ, ଅପନେ ଉନ୍ ଲୋକଙ୍କୁ ୟହାଁ ଲାନା ଚାହତି ହେ ଯୋ उसके जो संगठन है या संघ परिवार से जुड़े हुए लोग हैं, तो ये बहुत ही गलत होगा प्रशासन के नाम पर, प्रशासनिक व्यवस्था के नाम पर, निष्पक्षता के नाम पर। कांग्रेस समेत सीपीएम और आरजेडी मध्य सरकार को लैटरल एंट्री नीति नहीं उठाई प्रश्न। आरएसएस लोगों को आईएएस मान्यता देवा पाई बीजेपी सरकार उद्यम करुथिबा कहिसंती सीपीएम महासचिव सीताराम येचुरी। आरजेडी नेता तेजस्वी यादव ମୋଦି ସରକାରଙ୍କ ପଦକ୍ଷେପକୁ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ଅନ୍ୟ ବିରୋଧୀ ଦଳ ବି ଏ ପଦକ୍ଷେପ ନେଇ ଆପତ୍ତି ପ୍ରକାଶ କରିଛନ୍ତି। ବିଭିନ୍ନ ସରକାରୀ ବିଭାଗରେ ଘରୋଇ କ୍ଷେତ୍ରର ବିଶେଷଜ୍ଞ ଓ ପ୍ରବୀଣ ଅଧିକାରୀଙ୍କ ନିଯୁକ୍ତି ପାଇଁ ନୀତି ଆୟୋଗ ଦେଇଥିଲା ପ୍ରସ୍ତାବ, ଆଉ ସରକାର ଏହାକୁ କାର୍ଯ୍ୟକାରୀ କରିଛନ୍ତି। ପୂର୍ବରୁ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏମିତି ଘଟଣା ଯାହା କେବେ ଘଟିବାକୁ ଚାହେଁ ନା ମଣିଷ, ଏମିତି ଦୃଶ୍ୟ ଯାହା କେବେ ଦେଖିବାକୁ ଚାହେଁ ନା ସମାଜ, ଏମିତି ସ୍ଥିତି ଯାହା କେବେ ସାମ୍ନା କରିବାକୁ ଚାହେଁନି ସମ୍ପର୍କ, ତଥାପି ଘଟିଛି ସେ ଅଭାବନୀୟ ଘଟଣା ଆମ ଆଖି ସାମ୍ନାରେ ସମାଜ ସମ୍ପର୍କ ଭିତରେ। ହଁ, ବାଲେଶ୍ୱର ବସ୍ତାରେ ଛୋଟିଆ କଥା ପାଇଁ ବୃଦ୍ଧା ମା'କୁ ତଳେ ପକାଇ ମରଣାନ୍ତକ ଯାତନା ଦେଇଛି ପୁଅ। ନିର୍ଯାତନାର ସେ ଭିଡ଼ିଓ ଭାଇରାଲ ହେବା ପରେ ପୁଅକୁ ଗିରଫ କରିଛି ପୋଲିସ। ମା ଓ ମମତା ଆମ ଜୀବନାଦର୍ଶ, ଆମ ଜୀବନର ସଞ୍ଜୀବନୀ, ପ୍ରତିଟି ମଣିଷର ଅସ୍ଥି ମଜ୍ଜାଗତ। ଗର୍ଭସ୍ଥରୁ ଭୂମିଷ୍ଠ ହେଲା ପରେ ଛୁଆ ପାଇଁ ମା ଯେମିତି ସମର୍ପି ଦେଇଥାଏ ତମାମ ଜୀବନ, ସେଇଥିପାଇଁ ମାର ମୂଲ ଦେଇ ହୁଏନି କି ତା ମମତାର ବିକଳ୍ପ ପାଏନି ସନ୍ତାନ। ଋଣ ଶୁଝିବା ତ କାହିଁ କେତେ ଦୂରର କଥା। ହେଲେ କେହି କ'ଣ କେବେ ଜନ୍ମଦାତ୍ରୀକୁ ଦେଇପାରେ ମୃତ୍ୟୁ ସମ ଯନ୍ତ୍ରଣା? ଉତ୍ତର ନା, ତଥାପି ହଁ, ମାନେ ବିରଳ ଏ ଘଟଣା ଘଟିଛି ଆମରି ସମାଜରେ, ଆମ ଆଖି ସାମ୍ନାରେ। ପୁଅ ଏମିତି ପିଶାଚ ସାଜିଛି ଯେ ମାକୁ କରିଛି କ୍ଷତାକ୍ତ।
ଯେଉଁ ପଣତ ତାକୁ ବିପଦ ଆପଦରୁ ଘୋଡ଼ାଇ ରଖୁଥିଲା ସେ ପଣତକୁ କରିଦେଇଛି ରକ୍ତାକ୍ତ। ଗାଁ ଦାଣ୍ଡରେ ବୃଦ୍ଧା ମାଆକୁ ଏଭଳି ନିର୍ମମ ନିର୍ଯାତନା ଦେଇଛି ଯେ ଯାହା ନା ଦେଖି ହେଉଛି ନା ସହି ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ା ଗାଁର ଏ ଅଭାବନୀୟ ଦୃଶ୍ୟ ଭାଇରାଲ ହେବା ପରେ ଅଭିଯୁକ୍ତ ପୁଅ ଶ୍ରୀଧର ବାରିକଙ୍କୁ ଗିରଫ କରିଛି ପୋଲିସ। ବାଇତପଡ଼ା ଗାଁ ଲୋକେ ଶ୍ରୀଧରଙ୍କୁ କରିଛନ୍ତି ଛି ଛି। ଏଇ ଘରକୁ ମୁଁ ଆଇଲାରୁ ମୁଁ ପାଟି କଲାରୁ ମୋତେ ପିଟିଲା ଟିକେ। ତୁମର କଣ ନାତି ନାତୁଣୀ ବୋଉ ସହିତ ଝଗଡ଼ା? ହଁ, ସେଇଥିପାଇଁ ମା ବାଡ଼େଇଲେ? ହଁ, ଯେ ପିଟିକି ଟିକେ ପିଟିଲା। ନୂଆ ବୋଉଟା ଆଇଛି ସାର। ନୂଆ ବୋଉକୁ ତୁମେ ଗାଳି ଦେଇଥିଲ? ହଁ, ରାନ୍ଧୁଥିଲା ଟିକେ ଓଲ୍ଡ ଏଜ୍ରେ ବାପା ମା ଘରେ ଅଛନ୍ତି, ତାଙ୍କ ପ୍ରତି ଯଦି ଏଭଳିଆ ବ୍ୟବହାର ଯେଉଁମାନେ କରୁଥିବେ ସେମାନେ ସତର୍କ ହେବେ ଏବଂ ଆଗାମୀ ଦିନରେ ଏମିତି କାମ କରିବେନି ବୋଲି ମୁଁ ଆଶା କରିବି। କେତେ କଷ୍ଟ ଯାଉଛୁ ନ ଖାଇକି ଛୁଆମାନେ ତ ଖୋଉଛେ ଯେ ଆମେ ଛୁଆ ଦୁଇଟା ଖାଉ, ଛୁଆ ଡହଳ ବିକଳ ଆସିକି ମାଆକୁ ଖାଇତେ ମାଗିବେ। ହଁ, ମାଆ ଖାଇତେ ଦେ, ଶୁଣି ମାଡ଼ ଖାଉଛୁ ତାର ସେଇ ଭଗବାନ ବିଚାର କରିବ, ଆଉ କିଏ ଅଛି ମା ବାପର? କାହିଁକି ଶ୍ରୀଧର ପୋରୁ ପାଲଟି ଗଲେ ପଶୁ? କାରଣ ସେଭଳି ଗୁରୁତର ନୁହେଁ। ପୋଲିସ କହିବା ଅନୁସାରେ ନାତି ନାତୁଣୀଙ୍କୁ ଗାଳିଗୁଲଜ କରିବାରୁ ମାଆକୁ ମରଣାନ୍ତକ କଷ୍ଟ ଦେବାକୁ ସଙ୍କୋଚ କଲେନି ଶ୍ରୀଧର। ଏଭଳି ଅଭାବନୀୟ ଘଟଣା ନେଇ ସବୁ ସ୍ତରରୁ ଉଠିଛି ଉଦ୍ବେଗ। ପୁଅ କେବେ ମାଆକୁ ବାଡ଼େଇବା ଉଚିତ ନୁହେଁ, କାରଣ ସେ ଗର୍ଭଧାରିଣୀ ମାଆ ଦଶ ମାସ ତାକୁ ଜନ୍ମ କରିଛି, ଦଶ ମାସ ପେଟରେ ଧରିକି କେତେ କଷ୍ଟରେ ତା ହାତ ଧରିକି ଚଲେଇ ଶିଖେଇଛି, ତାକୁ ଖୁଆଇ ଶିଖେଇଛି, ଦୁନିଆକୁ ଆଲୋକ ଦେଖେଇଛି। ଏତେ କଥା ଦେଲା ପରେ ଯଦି ସିଏ ସେଇଟା ମାନେ ତାର ଭୁଲି ଯାଇକିରି ମାଆକୁ ହାତ ଉଠାଉଛି, ଏଇଟା ୟାଠୁ ଭଳି ଦୁଃଖ ଆଉ ଲଜ୍ଜାର କାରଣ କିଛି ନାହିଁ। ସ୍ତ୍ରୀ ଭାବେ ପୁଅ ମାଆ ସପୋର୍ଟ ନେଇ ମୋତେ ଅତ୍ୟାଚାର କରୁଛି ଏବଂ ମାଆ ଭାବେ ମାଆ ମଧ୍ୟ ଭାବନ୍ତି ଯେ ପୁଅ ମୋର ବଦଳି ଗଲା ଏବଂ ମା ସପୋର୍ଟ ପୁଅ ସ୍ତ୍ରୀ ସପୋର୍ଟ ନେଇ ମୋତେ କିଛି କହୁଛି। କିଛିଦିନ ତଳେ ବରଗଡ଼ ଜିଲ୍ଲା ଗାଇସିଲଟରେ ଦେଖିବାକୁ ମିଳିଥିଲା ଏଭଳି ଏକ ଭାବନୀୟ ଦୃଶ୍ୟ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଶାଶୁଙ୍କୁ ଘୋଷାରି ଘୋଷାରି ନେଇଥିଲା ବୋହୂ, ଯେତେ ଚିତ୍କାର କଲେ ବି ଛାଡ଼ୁନଥିଲା। ବିରଳ କଥା କ୍ୱଚିତ ଘଟୁଥିଲେ ବି ଏଭଳି ଗୋଟିଏ ଦୁଇଟି ଘଟଣା ଆମ ସାମାଜିକ ସମ୍ପର୍କ ଉପରେ ଉଠାଇଛି ବଡ଼ ପ୍ରଶ୍ନ। ସମ୍ପର୍କରେ ବିଶ୍ୱସନୀୟତା ଓ ପ୍ରତିବଦ୍ଧତା କେମିତି ମରିଯାଉଛି ତାହା ଆଣୁଛି ସାମ୍ନାକୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ। ଦେଖିବା ପରବର୍ତ୍ତୀ ଖବର। 2019 ନିର୍ବାଚନକୁ ଏବେ ସମୟ ବାକି ଅଛି, କିନ୍ତୁ ଏବେଠାରୁ ଆରମ୍ଭ ହୋଇଗଲାଣି ଜୋରଦାର କସରତ। ମହାରାଷ୍ଟ୍ର ଏବଂ ବିହାର ପରେ ଏବେ ଉତ୍ତରପ୍ରଦେଶରୁ ଆସିଥିବା ରାଜନୈତିକ ବାର୍ତ୍ତା ବିଜେପି ପାଇଁ ବଢ଼ାଇଦେବ ଚିନ୍ତା ଓ ସମସ୍ୟା, କାରଣ ବିଜେପି ବିରୁଦ୍ଧରେ ମହାଗଠବନ୍ଧନର ରାସ୍ତାରେ ଆସିବାକୁ ଥିବା ବଡ଼ ସମସ୍ୟାର କାଟ ବି ଖୋଜି ଦେଇଛନ୍ତି ଅଖିଳେଶ ଯାଦବ। ମୋଦି ରଥ ରୋକିବାକୁ ଦୀପୁଙ୍କ ବଡ଼ ଚାପ, ପିୟୁସି ହେବେ ସିନିୟର, ଅଖିଳେଶ ଜୁନିୟର ନିଜ ସିଟ୍ ତ୍ୟାଗ କରିବାକୁ ବି ପ୍ରସ୍ତୁତ। ଅଖିଳେଶ ଲମ୍ବି ହେ କ୍ୟା ହେ ଔର ମୈଂ ଆଜ କହତା ହୁଁ କି ବହୁଜନ ସମାଜ ପାର୍ଟି ସେ ଗଠବନ୍ଧନ ରହେଗା ଔର ଅଗର ଦୋ ଚାର ସିଟିଂ ଆଗେ ପିଛେ ବି ରହେଗି ଔର ତ୍ୟାଗ ବି କରନା ପଡ଼େଗା ତୋ ହମ ସମାଜବାଦୀ ଲୋକ ପିଛେ ନହିଁ ହଟନେ ବାଲେ। ୟେ ରାଜନୀତିର ସମାଜବାଦୀ ଚାଲ, ୟେ ଉତ୍ତରପ୍ରଦେଶରେ ରାଜନୀତିର ଆଗାମୀ ପିଢ଼ିର ଚାଲ। ଜେସ୍ର ଚାଲ ଭଳି ୟୁପି ରାଜନୀତିରେ ଏ ରାଜନୀତି ଖେଳର ନେତୃତ୍ୱ ନେଉଥିବା ଅଖିଳେଶ ଯାଦବ ସେହି ରାଜନୈତିକ ଗୋଟି ଚଳାଇଛନ୍ତି ଯେଉଁଥିରେ ଏବେ ଆଉ କିନ୍ତୁ ପରନ୍ତୁର କୌଣସି ଅବସର ନାହିଁ। ଲକ୍ଷ୍ୟ ହେଲା 2019 ପାଇଁ ୟୁପିରେ ସିଟ୍ର ଭାଗବଣ୍ଟା, କିନ୍ତୁ ପ୍ରଥମ ଉଦ୍ଦେଶ୍ୟ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଜୟ ରଥକୁ ଭାରତୀୟ ରାଜନୀତିର ହୃଦୟ ପ୍ରଦେଶରୁ ରୋକିବା, ଆଉ ଏଥିପାଇଁ ଜରୁରୀ ଥିଲା ପିୟୁସିଙ୍କୁ ମନାଇବା। କିନ୍ତୁ କଡ଼ା ରାଜନୈତିକ ଗୋଟି ଚାଳନା ପାଇଁ ପ୍ରସିଦ୍ଧ ମାୟାବତୀଙ୍କ ସାଙ୍ଗରେ ମେଣ୍ଟ ଧର୍ମ ତୁଲାଇବା କିଛି ସହଜ କଥା ନୁହେଁ। ଏଥିପାଇଁ ଗୋରଖପୁର ଓ ଫୁଲପୁରରେ ଏସ୍ପି ପ୍ରାର୍ଥୀଙ୍କ ବିଜୟ ଓ ତାପରେ କେରାନରେ ହ୍ୟାଟ୍ରିକ୍ ବିଜୟ ପରେ ଯେତେବେଳେ ମାୟାବତୀ ସିଟ୍ ଭାଗବଣ୍ଟା ନେଇ କଡ଼ା ମନୋଭାବ ଦେଖାଇବାକୁ ଆରମ୍ଭ କଲେ ସେତେବେଳେ ବିଜେପି ଭିତରେ ବଢ଼ିଗଲା ଉତ୍ସାହ, କିନ୍ତୁ ଉତ୍ତରପ୍ରଦେଶରେ ମହାଗଠବନ୍ଧନ ଉପରେ ଥିବା ବିପଦକୁ
ପୁଣି ଥରେ ନିଜ ବିଚକ୍ଷଣ ବୁଦ୍ଧିରେ ଦୂର କରିବାକୁ ଚେଷ୍ଟା କରିଛନ୍ତି ଅଖିଳେଶ। ମେନପୁରୀରେ ଗୋଟିଏ ଜନସଭାରେ ଅଖିଳେଶ ସ୍ପଷ୍ଟ କରିଛନ୍ତି ଯେ ବିଜେପିକୁ ରୋକିବା ପାଇଁ ଯଦି ତାଙ୍କୁ କିଛି ସିଟ୍ ଛାଡ଼ିବାକୁ ବି ପଡ଼େ ତେବେ ସେ ପ୍ରସ୍ତୁତ ଅଛନ୍ତି। ଅଖିଳେଶଙ୍କ ବାର୍ତ୍ତା ତାଙ୍କର କର୍ମକର୍ତ୍ତାମାନଙ୍କ ଉଦ୍ଦେଶ୍ୟରେ ବି ଥିଲା ଯେ ବଡ଼ ଲଢ଼େଇ ପାଇଁ ସେ ବି ତ୍ୟାଗ କରିବାକୁ ପ୍ରସ୍ତୁତ। ଏବେ ଟିପୁଙ୍କ ଏହି ରାଜନୈତିକ ଚାଲ ଉପରେ ପ୍ରତିକ୍ରିୟା ବି ଆସିବା ଆରମ୍ଭ ହୋଇଯାଇଛି। ବିଜେପି ଏହାକୁ ସମାଜବାଦୀ ପାର୍ଟିର ଦୁର୍ବଳତା କହି ବିରୋଧୀଙ୍କ ଶକ୍ତି କମ୍ ହେଉଥିବା ଦର୍ଶାଉଛି। ସେପଟେ କଂଗ୍ରେସ ଅଖିଳେଶଙ୍କୁ ଦେଉଛି ପୂର୍ଣ୍ଣ ସମର୍ଥନ। अर्जुन को मछली की आंख दिखती थी वैसे ही जनहित जनहित सर्वोपरि हो तो उसमें वार्तालाप होगा, एक दूसरे से बात होगी, थोड़े विरोधाभास खत्म होंगे। तबे आपन को कहि देउछु केरना रे विजय परे मायावती इशारा देथिले जे तांको दल उत्तर प्रदेश रे 80 रु प्राय 40 टी सीट रे लढिबा पई दाबी करिवो। सीट आवंटन फार्मूला अनुसार बीएसपी 37 ओ एसपी 40 सीट दाबी करि पारंती। उत्तर प्रदेश रे एसपी बीएसपी आरएलडी ओ कांग्रेस को नै महागठबंधन करबा को चाहुचंती अखिलेश। एथिपई एसपी ओ बीएसपी को किछि किछि सीट छाडीबा को पड़िबो। अखिलेश प्रथम रो ही एसपी कोटारु आरएलडी को सीट देबा को घोषणा करि सारिछंती। मायावती यूपी जरिया रे एमपी छत्तीसगढ़ राजस्थान विधानसभा निर्वाचन पई कांग्रेस थारु किछि सीट चाहुचंती। तेबे अखिलेश निज राजनैतिक विचक्षणतारु स्पष्ट करिछंती जे किछि पाइबा पई किछि हराइबा को भी से प्रस्तुत। उत्तर प्रदेश रे मिलित भावे विरोधी पूर्वरु भी निज शक्ति देखाइ सारिछंती। एबे देखिबा कथा जे उत्तर प्रदेश राजनीति रे जेउ चाल बाबा मुलायम सिंह चलाइ थिले सेथिरे अखिलेश सफल होउछंती ना नाही। रिपोर्ट न्यूज 18 ओडिया। पुरुष ओ नारी परिवार हेउ बा समाज ସବୁ କ୍ଷେତ୍ରରେ ବିକାଶ ପାଇଁ ଉଭୟଙ୍କର ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା। କୁହାଯାଏ ଯେଉଁ ସମାଜରେ ନାରୀ ଯେତେ ଉନ୍ନତ ସେ ସମାଜ ସେତେ ସମୃଦ୍ଧ ଓ ବିକଶିତ। ଏହା ହିଁ ଥିଲା ମିଶନ ଶକ୍ତି ନାମକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିବା ପଛରେ ପ୍ରକୃତ ଉଦ୍ଦେଶ୍ୟ। ନିଜର ଦୃଢ଼ ମନୋବଳ କଠିନ ପରିଶ୍ରମ ବଳରେ ଏହି ଉଦ୍ଦେଶ୍ୟକୁ ସଫଳତାର ଶୀର୍ଷକୁ ନେଇଛନ୍ତି ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ଠିକ୍ ସେମିତି ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ମହିଳାଙ୍କ ଏ ସମୁଦାୟ ଯାହା କରୁଛନ୍ତି ତାକୁ ଦେଖିଲେ ତାଙ୍କୁ ଆପଣ ପ୍ରଶଂସା ନ କରି ରହିପାରିବେ ନାହିଁ। ଗହମକୁ ପରିଷ୍କାର କରିବା, ମିଲ୍ରେ ପେଶିବା, ବିଭିନ୍ନ ଅନ୍ୟାନ୍ୟ ଉପାଦାନ ମିଶାଇବା, ତାପରେ ପ୍ୟାକିଂ ଆଉ ଶେଷରେ ଗାଡ଼ିରେ ଲଦା ହୋଇ ବିତରଣ ପାଇଁ ଯାଉଛି ଉତ୍ପାଦ। ଏଠି ଚାଲିଛି ଛତୁଆ ଉତ୍ପାଦନ ହେଉଥିବା ପୁରା ଗୋଟିଏ ଉଦ୍ୟୋଗ। ଆପଣ ଭାବୁଥିବେ ଇଏ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଉ ଏଠି କାମ କରୁଥିବା ଏ ମହିଳାମାନେ କର୍ମଚାରୀ, କିନ୍ତୁ ନା, ଏଠି କାମରେ ଲାଗିଥିବା ସବୁ ମହିଳା ହେଉଛନ୍ତି ଏ ପ୍ରତିଷ୍ଠାନର ମାଲିକାଣୀ। ଏ ହେଉଛି ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ଉତ୍ପାଦନ କେନ୍ଦ୍ର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମହିଳାମାନଙ୍କର ଦୃଢ଼ ମନୋବଳ ଏବଂ ପରିଶ୍ରମରେ ଜନ୍ମ ନେଇଥିବା ଉଦ୍ୟୋଗ। ପୂର୍ବେ ଆମେ ଘରେ ବସୁଥିଲୁ, ବିଜାର ଲାଗୁଥିଲା, ପିଲା ଛୁଆଙ୍କୁ ଧରିକିରି କାମ ସରିଲେ ଶୋଉଥିଲୁ ବୋଉଥିଲୁ, ଅନ୍ୟ ଟେନସନ୍ ସବୁ ମୁଣ୍ଡରେ ବସୁଥିଲା। ଏବେ ଆମେ ଏଇଟା ଛତୁଆ ଗ୍ରୁପ ଖୋଲିଲାଠୁ ଆମକୁ ଭଲ ଲାଗୁଛି। ଏଠିକି ଆସିବାରୁ ଆମକୁ ଭଲ ଲାଗୁଛି, ପାଞ୍ଚ ପଇସା ମିଳିଲା, ଆମର ଘରର ମେଣ୍ଟେନାନ୍ସ କଲେ, ପିଲାମାନଙ୍କର ଭଲ ଆଶାର ପରିବାରର ସବୁ ମେଣ୍ଟେନାନ୍ସ କଲେ ଆମେ ବର୍ତ୍ତମାନ ଖୁସିରେ ଅଛୁ। 1998 ମସିହାରେ 4 ମହିଳା ଗଠନ କରିଥିଲେ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରଥମେ 50,000 ଟଙ୍କାର ଋଣ କରି ଆରମ୍ଭ କରିଥିଲେ। ଏବେ ସଦସ୍ୟ ସଂଖ୍ୟା 12, ପରେ ଆଣିଥିଲେ 3,00,000 ଟଙ୍କାର ଋଣ, ଯାହା ଏମାନେ ପରିଶୋଧ କରିସାରିଲେଣି। ପ୍ରତିଦିନ ଉତ୍ପାଦନ କରୁଛନ୍ତି ବସ୍ତା ବସ୍ତା ଛତୁଆ। ସକାଳ 8 ସୁଦ୍ଧା ଘରର ସବୁ କାମ ସାରି ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚି ଯାଆନ୍ତି ସମସ୍ତେ। ଗହମ ପାଛୁଡ଼ିବାଠାରୁ ଆରମ୍ଭ କରି ପ୍ୟାକିଂ କରି ଗାଡ଼ିରେ ଲୋଡିଂ କରିବା ଯାଏଁ ସବୁ କାମ କରନ୍ତି। ଏଠାରୁ ଉତ୍ପାଦିତ ଛତୁଆ କୁକୁଡ଼ାଖଣ୍ଡି ବ୍ଲକର 10 ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଉଛି।
ପୂର୍ବରୁ ଘର କାମ ଛଡ଼ା ଏମାନଙ୍କ ଆଗରେ ଆଉ କିଛି କାମ ନଥିଲା। ଏବେ ପ୍ରତ୍ୟେକ ମହିଳା ମାସକୁ 5000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। 1998 ସାଲରୁ ଆମେ ଆରମ୍ଭ କଲୁ। 50,000 ଟଙ୍କା ଲୋନ୍ ଆଣିଥିଲୁ। ଆଣିକିରି ଧୀରେ ଧୀରେ 4-5 ଲୋକ ଏମିତି ହେଇକିରି କଲୁ। ତାପରେ ଏବେ ବଢ଼ିଲୁ ପେମେଣ୍ଟ, ଇଏ ମେମ୍ବର ବଢ଼ିଲୁ, 12 ଲୋକ ହେଲୁ। 3 ଲକ୍ଷ ମଝିରେ ଆଣିଥିଲୁ, ସୁଝିଲୁ। ତାପରେ ଏବେ ଆଉ କିଛି ଦେଲେ ଆମେ ଭଜା ମିଳିଲେ ଆଣିବୁ, ଆଉ କ'ଣ କ'ଣ କରିବୁ ବୋଲି ଭାବୁଛୁ। କେତେ ଭଲ ପଦକ ମାଆ ମାନେ ଯେଉଁ ଘରୁ ବାହାରୁ ନଥିଲେ, କାମ କିଛି କରୁନଥିଲେ, ତାଙ୍କର ହଜବେଣ୍ଡ ଉପରେ ସବୁ ନିର୍ଭର କରୁଥିଲେ, ସେସବୁ ଯେଉଁ ଜଣେ ରୋଜଗାରକ୍ଷମ ହେଇକିରି ଯେଉଁ 25 ଟଙ୍କା ଆଣିଲେ ଘରଟା ଚଳାଉଥିଲେ, ଆଉ ମାଆ ମାନେ ଆଉ 25 ଟଙ୍କା ଆଣିଲେ ତାଙ୍କ ଘର ସଂସାର ଠିକ ସେ ଚଳିବ ବୋଲି ଆମେ ମହିଳା ମିଶନ ଶକ୍ତି କରିଛୁ। ଗୋଟିଏ ସରକାରୀ ଯୋଜନା ଏ ମହିଳାମାନଙ୍କ ପାଇଁ ଖୋଲିଦେଇଛି ନୂଆ ଦିଗନ୍ତ। ଘରର ଚାରିକାନ୍ଥ ଓ ମହିଳାମାନଙ୍କର ପରିସୀମା ନୁହେଁ, ଏମାନେ ଲଙ୍ଘିବାକୁ ଯାଉଛନ୍ତି ସାରା ଆକାଶ। ଏମାନଙ୍କ ପରିଶ୍ରମ ହିଁ ତାର ପ୍ରମାଣ। ଗଞ୍ଜାମରୁ କୈଳାସ ବେହେରା, News18 ଓଡ଼ିଆ। ଏବେ ଦେଖିବା ଗୁଜରାଟରୁ ଆସିଥିବା ଠିକ୍ ସେମିତି କିଛି ଦୃଶ୍ୟ ଯାହାକୁ ଆମେ ଦିନକ ତଳେ ଆପଣଙ୍କୁ ଦେଖାଇଥିଲୁ। ସୁରଟରେ ପୁଣି ଥରେ ହେଲା ନୋଟ୍ ବର୍ଷା। ତାହା ପୁଣି 1000 କି 10,000 ନୁହେଁ, ଲକ୍ଷେ କି 10 ଲକ୍ଷ ନୁହେଁ, ବରଂ ବର୍ଷିଲା ପୁରା 1.5 କୋଟି ଟଙ୍କା। ଭଜନ ସନ୍ଧ୍ୟାରେ ଧନ ବର୍ଷା, ଗାୟକଙ୍କ ଉପରେ ହେଲା ନୋଟ୍ ବର୍ଷା, ସଙ୍ଗୀତ କାର୍ଯ୍ୟକ୍ରମରେ ଟଙ୍କା ହିଁ ଟଙ୍କା। ଉପରୁ ନୋଟ୍ ବର୍ଷିଲା, ସାଇଡ୍ରୁ ବର୍ଷିଲା ନୋଟ୍, ଏପଟୁ ବର୍ଷିଲା, ସେପଟୁ ବର୍ଷିଲା, ଯେଉଁଠୁ ଦେଖିଲେ ସେଠୁ ବର୍ଷିଲା ନୋଟ୍। ସୁରଟରେ ହେଲା ପ୍ରବଳ ନୋଟ୍ ବର୍ଷା। ସୁରଟର ସଚିନରେ ହେଉଛି ଭଜନ ସନ୍ଧ୍ୟା। ଷ୍ଟେଜ୍ ସାମ୍ନାରେ ବସିଛନ୍ତି ଶହ ଶହ ଶ୍ରୋତା। ଗୁଜରାଟର ପ୍ରସିଦ୍ଧ ଗାୟକ ବ୍ରିଜରାଜଙ୍କର ଭଜନ ସନ୍ଧ୍ୟା। ଭଜନ ଶୁଣି ଶ୍ରୋତାଙ୍କର ହୃଦୟ ହୋଇଗଲା ଭାବବିହ୍ୱଳ, ଆଉ ଦେଖୁ ଦେଖୁ ଭଜନ ଆସରରେ ହେବାକୁ ଲାଗିଲା ନୋଟ୍ ବର୍ଷା। ଗାୟକ ବ୍ରିଜରାଜ ହନୁମାନ ଚାଳିଶା ଆରମ୍ଭ କଲେ, ଆଉ ମାତ୍ର 10 ମିନିଟ୍ ଭିତରେ 50 ଲକ୍ଷରୁ ଅଧିକ ନୋଟ୍ ବର୍ଷା ହେଲା। ଗୋଲାପୀ ଓ ସବୁଜିଆ କଡ଼କା ନୋଟ୍ରେ ଭରିଗଲା ପୁରା ଷ୍ଟେଜ୍। ଯେତେବେଳେ ଯାଏଁ ଗାଉଥିଲେ ଗାୟକ, ସେତେବେଳେ ଯାଏଁ 10 ଟଙ୍କିଆ, 100 ଟଙ୍କିଆ, 500 ଆଉ 1000 ଟଙ୍କିଆ ନୋଟ୍ର ବର୍ଷା ହେଉଥିଲା। ଯେତେ ଟଙ୍କା ଠୁଳା ଗଲେ ବି ଅଧିକରୁ ଅଧିକ ଷ୍ଟେଜ୍ରେ ଜମା ହେଉଥିଲା। ନୋଟ୍ ବର୍ଷାର ପରମ୍ପରା ଚାଲୁଥିଲା, ଆଉ ଏହି ପରିମାଣ 1.5 କୋଟି ଟପିଗଲା। ଗାୟକ ବ୍ରିଜରାଜଙ୍କ କହିବା ଅନୁସାରେ ଏ ଟଙ୍କା ସବୁ ଭଲ କାମରେ ଲଗାଯିବ। एक धार्मिक कार्यक्रम है, माँ गाय माता के लिए ये कार्यक्रम रखा गया था। गाय माता और सब पशुओं के लिए जो एक्सीडेंट होते हैं, जो पशु बीमार रहते हैं, उसकी हॉस्पिटल के लिए ये कार्यक्रम किया गया था। और ये गुजरात की प्रथा है कि इसमें पैसे उड़ाते हैं, माँ गाय के लिए उड़ाते हैं और चैरिटी के लिए उड़ाते हैं। मैं इसमें से 1 रुपये भी नहीं लेता, और ये पूरा पुरुषोत्तम मास में 1 रुपये नहीं लेता हूँ। କାମଧେନୁ ଗୋରକ୍ଷା ଟ୍ରଷ୍ଟ ପକ୍ଷରୁ ଗାଈଙ୍କ ପାଇଁ ଡାକ୍ତରଖାନା ନିର୍ମାଣ କରିବାକୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଭଜନ ମଣ୍ଡଳୀ ବ୍ରିଜରାଜ ଗଢ଼ଭୀଙ୍କର ଥିଲା, ଏଥିପାଇଁ ଶହ ଶହ ସଂଖ୍ୟାରେ ଲୋକେ ଭଜନ ସନ୍ଧ୍ୟାକୁ ଆସିଲେ। ଆଉ ଭଜନ ବାବଦରେ ଯେଉଁ କଥାକୁ ନେଇ ଗୁଜରାଟର ଲୋକଙ୍କର ପ୍ରସିଦ୍ଧି ଅଛି, ଆରମ୍ଭ ହୋଇଗଲା ସେହି ଅଭିଯାନ। ଭଜନ ସନ୍ଧ୍ୟାରେ ହେବାକୁ ଲାଗିଲା ନୋଟ୍ର ବର୍ଷା। ରିପୋର୍ଟ, News18 ଓଡ଼ିଆ।